ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭୋଜି ଷ୍ଟାଇଲ୍ କ୍ଷୀରିର ରେସିପି ନେଇ ଆସିଛି। ଚାଲନ୍ତୁ, ଆମେ ପ୍ରସ୍ତୁତ କରିବା ସୁପର ଡେଲିସିୟସ୍ ଭୋଜି ଷ୍ଟାଇଲ୍ କ୍ଷୀରିର ରେସିପି। ଦେଖନ୍ତୁ, ମୁଁ ଏଠି 200 ଗ୍ରାମ ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ କ୍ଷୀରି ଚାଉଳ ବି ନେଇପାରିବେ। ଏବେ ପ୍ରଥମେ ଅରୁଆ ଚାଉଳକୁ ଦରଖଣ୍ଡ କରି ଗ୍ରାଇଣ୍ଡ କରିନେବା। ମନେ ରଖନ୍ତୁ, ଚାଉଳକୁ ବେଶୀ ଗ୍ରାଇଣ୍ଡ କରିବେନି, ନହେଲେ ଚାଉଳ ପୁରା ଚୁନା ହୋଇଯିବ। ଦେଖନ୍ତୁ, ଚାଉଳ ଆମର ଦରଖଣ୍ଡ ହୋଇ ଗ୍ରାଇଣ୍ଡ ହୋଇଯାଇଛି। ଆପଣ ଏହିପରି ଭାବେ ଗ୍ରାଇଣ୍ଡ କରିବେ, ବିଲକୁଲ ବି ବେଶୀ ଗୁଣ୍ଡ କରିବେ ନାହିଁ। ଚାଲନ୍ତୁ, ଏବେ ଗୁଣ୍ଡ ହୋଇଥିବା ଚାଉଳକୁ ପାଣି ଦେଇ 1ରୁ 2 ଘଣ୍ଟା ବତୁରେଇ ନେବା। ଦେଖନ୍ତୁ, ମୁଁ ଏଠି 2 ଲିଟର କ୍ଷୀରକୁ ଗ୍ୟାସ୍ରେ ବସାଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟେଇ ନେବି। ଯେ ପର୍ଯ୍ୟନ୍ତ କ୍ଷୀରରେ ଗୋଟେ ଲେୟାର ନ ଆସିଛି, ସେ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା କ୍ଷୀରକୁ। ଦେଖନ୍ତୁ, 10ରୁ 15 ମିନିଟ୍ ହୋଇଯାଇଛି, କ୍ଷୀରଟିରେ ଗୋଟେ ଲେୟାର ଆସିଯାଇଛି। ଏବେ ଆମେ ଏଥିରେ କିଛି କେଶର ଆଡ଼୍ କରି ତାକୁ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ହୋଇସାରିଛି। ଆପଣମାନେ ଦେଖିପାରୁଥିବେ, କ୍ଷୀରରେ ଗୋଟେ ରେଡ଼ିସ୍ କଲର୍ ଆସିଯାଇଛି। ଏବେ ଗ୍ୟାସ୍ରୁ କ୍ଷୀରକୁ ଓହ୍ଲାଇ ଥଣ୍ଡା କରିନେବା। ଏବେ ଆମେ ଗୋଟେ ପ୍ରେସର କୁକରକୁ ଗ୍ୟାସ୍ରେ ବସାଇ ଗରମ କରିନେବା। ଏବେ କୁକର ଗରମ ହୋଇଯାଇଛି। ସେଥିରେ ଆମେ 2 ଚାମଚ ଗୁଆ ଘିଅ ଆଡ଼୍ କରିନେବା। ଘିଅ ଆମର ଗରମ ହୋଇଯାଇଛି। ଏବେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ମନେ ରଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଭାଜିଲା ବେଳେ ଲୋ ଫ୍ଲେମ୍ରେ ହିଁ ଭାଜିବେ। ଡ୍ରାଏ ଫ୍ରୁଟ୍ସ ଆମର ହୋଇ ଆସିଲାଣି। ଏବେ ସେଥିରେ କିଛି କିସମିସ୍ ଆଡ଼୍ କରିନେବା। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ସବୁ ଆମର ଭଲ ଭାବରେ ଭାଜି ହୋଇଯାଇଛି। ସେସବୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ସେଇ ବଞ୍ଚିଥିବା ଘିଅରେ 2 ଚାମଚ ଚିନି ଆଡ଼୍ କରି ତାକୁ କ୍ୟାରାମେଲାଇଜ୍ କରିନେବା। ଗୋଟେ ଟିପ୍ସ ମନେ ରଖିବେ, ଚିନି କ୍ୟାରାମେଲାଇଜ୍ କଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ନଚେତ୍ ଚିନି ପୋଡ଼ିଯିବ। ଦେଖନ୍ତୁ, ଚିନି ଭଲ ଭାବେ କ୍ୟାରାମେଲାଇଜ୍ ହେଇଗଲାଣି। ଏବେ ଆମେ ସେଥିରେ ଭିଜା ହୋଇଥିବା ଚାଉଳକୁ ପକାଇ ଟିକେ ସମୟ ଭାଜି ନେବା। ମନେ ରଖିବେ, ଆମେ ଏଠି ଚାଉଳକୁ ଲୋ ଫ୍ଲେମ୍ରେ ଖୁବ୍ ଅଳ୍ପ ସମୟ ହିଁ ଭାଜିବା। ବେଶୀ ଭାଜିଲେ ଚାଉଳ ଫିଟିବ ନାହିଁ। ଆପଣମାନେ ଦେଖିପାରୁଥିବେ, ଚାଉଳ ଭାଜି ହେଇଗଲାଣି। ଏବେ ଆମେ 3 କପ୍ ପାଣି ଦେଇଦେବା। ମନେ ରଖିବେ, ଚାଉଳର ପରିମାଣ ଯେତିକି ଦେବେ, ପାଣିର ପରିମାଣ ତା'ର ଡବଲ୍ ଦେବେ। ଏହାଦ୍ୱାରା ଚାଉଳ ଭଲ ଭାବରେ ଫିଟିଥାଏ ଏବଂ ତଳେ ଲାଗିନଥାଏ। ଏବେ ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା। କ୍ଷୀରିରେ ଲୁଣ ଆଡ଼୍ କରିବା ଦ୍ୱାରା ତା'ର ଫ୍ଲେଭରଟି ଭଲ ଆସିଥାଏ। ଏବେ ଆମେ ଚାଉଳ ସିଝିବା ପାଇଁ କୁକରରେ ଚାରୋଟି ସିଟି ଦେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚାରୋଟି ସିଟି ଦେଇ ସାରିଲାଣି ଏବଂ ଆମ ଚାଉଳଟି ପରଫେକ୍ଟଲି ହେଇଯାଇଛି। ଏବେ ଆମେ ଗୋଟେ ଡଙ୍କି ସାହାଯ୍ୟରେ ଚାଉଳକୁ ଏହିପରି ଭାବେ ଘୋଟି ନେବା। ଆପଣମାନେ ଦେଖିପାରୁଥିବେ, ଚାଉଳର ଟେକ୍ସଚର୍ କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ଏଥିରେ ସିଝା ହୋଇଥିବା କ୍ଷୀରକୁ ଆଡ଼୍ କରିନେବା। କ୍ଷୀର ଓ ସିଝା ଚାଉଳକୁ ଭଲ ଭାବରେ ମିଶାଇ 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହୋଇଗଲାଣି, କ୍ଷୀରି କିପରି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ଗୋଟେ କପ୍ ଚିନି ଆଡ଼୍ କରିଦେବା। ମୋର ଗୋଟେ ଛୋଟ ଟିପ୍ସ ମନେ ରଖିବେ, ଚିନି ସଦାବେଳେ କ୍ଷୀରି ଫିଟିଲା ପରେ ପକାଇବେ, ନଚେତ୍ କ୍ଷୀରି ଭଲ ଭାବରେ ଫିଟିବ ନାହିଁ। ଏବେ ଆମେ ଏଥିରେ ଗୋଟେ କପ୍ ଅମୁଲ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ମନେ ରଖିବେ, ଅମୁଲ ପକାଇ ସାରିଲା ପରେ କ୍ଷୀରିକୁ କଣ୍ଟିନ୍ୟୁଅସଲି ଘାଣ୍ଟିବେ, ନଚେତ୍ ଅମୁଲ ସବୁ ବିଣ୍ଡା ହୋଇଯିବ। ଦେଖନ୍ତୁ, ଅମୁଲ ଏବଂ କ୍ଷୀରି ଭଲ ଭାବରେ ମିକ୍ସ ହୋଇଯାଇଛି। ଏବେ ଏଥିରେ ଆମେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ପକାଇଦେବା। ଏବେ ଚାଲନ୍ତୁ, ଗୁଜୁରାତି ଗୁଣ୍ଡକୁ କ୍ଷୀରିରେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଚାଲନ୍ତୁ, ଭଜା ହୋଇଥିବା ଡ୍ରାଏ ଫ୍ରୁଟ୍ସ ପକାଇ କ୍ଷୀରିକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ହୋଇଗଲାଣି। ଏବେ ଏଥିରେ କଣ୍ଡେନ୍ସ ମିଲ୍କ ବା ମିଲ୍କ ମେଡ଼୍ ଆଡ଼୍ କରିଦେବା। ଦେଖନ୍ତୁ, ଫାଇନାଲି ଆମର ଭୋଜି ଷ୍ଟାଇଲ୍ କ୍ଷୀରି ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗେ, ଦେନ୍ ଲାଇକ୍, ସେୟାର ନିହାତି କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ପୁଣି ଗୋଟେ ନୂଆ ୟୁନିକ୍ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।